ଆମ ରାସ୍ତାରେ ଆଠୁଆ କାଦୁଅ ହେଉଛି। ଏଇ ରାସ୍ତା ପାଇଁ ଆମେ ସରପଞ୍ଚ ପାଖକୁ ମିଶା ଯାଇଥିଲୁ, ମେମ୍ବର ପାଖକୁ ବି ତଦନ୍ତ କରିଛୁ। ସେମାନେ ନେଇକି ଆମେ ଏଇ ରାସ୍ତାର ବିଷୟରେ କିଛି ଜାଣିନି ବୋଲି କହିଲେ। ବର୍ତ୍ତମାନ ଆମେ ଏଇ ରାସ୍ତା ପାଇଁ ସାତ ଆଠ ଦିନ ଖଣ୍ଡେ ଲଢ଼ିଲୁ। ଲଢ଼ବାରୁ ମଧ୍ୟ ନେଇକି ଠେକାଦାର କେବଳ ସାତ ଆଠ ହଜାର ଟଙ୍କା ଉର୍ମୁ ଟିକେ ବିଛେଇ ଦେଲା ପ୍ରସାଦ ବାଣ୍ଟିଲା ପରି, କିନ୍ତୁ ରାସ୍ତାର ଅବସ୍ଥା ଯେମିତି ଅଛି ସେମିତି ଏକା। ତେଣୁକରି ଆମେ ଏଇ ରାସ୍ତାକୁ ଆଉ ଗୋଟେ ଥର ତଦନ୍ତ କରୁଛୁ। ବର୍ଷାରେ ପିଲା ଟୁକେଲ ସ୍କୁଲକୁ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ସେଣ୍ଟରକୁ ଯାଇ ହେଉନି, ଡେଲିଭରି କେସ୍ ହେଲେ ବହି ନେବାକୁ ପଡ଼ୁଛି। କେବଳ ଆମର ଝରାବୁଲିଆ ସାହିଠୁ ସ୍କୁଲ ଛକ ପର୍ଯ୍ୟନ୍ତ 300 ମିଟର ବାଟ ଅଛି। ବର୍ତ୍ତମାନ ଏଇ ବାଟକୁ ବିଡ଼ିଓ ସରପଞ୍ଚ ଓଭରସେଲ ଯେତେ ବଡ଼ ବଡ଼ ଅଫିସର ଅଛନ୍ତି ଅତି ଶୀଘ୍ର ଆସି ଦେଖିକିରି ଆମରି ରାସ୍ତାକୁ ତୁରନ୍ତ ଭଲ କଲେ ଆମ ଗ୍ରାମବାସୀ ଭଲ ହେବୁ ବୋଲି କି ଉପକୃତ ହେବୁ ବୋଲି ଆମେ ଆବେଦନ କରୁଅଛୁ। ରାସ୍ତା ଦେଖୁଛନ୍ତି କେତେ ଅସୁବିଧା ହେଉଛି, ରାସ୍ତା କାଦୁଅ ପୁରା କାଦୁଅ, ଯେତେ ଲୋକକୁ କହିଲେ ବି ନେଇକି କିଏ ବୁଝୁନାହାନ୍ତି। ସରପଞ୍ଚକୁ କୁହ, ସରପଞ୍ଚ ହେଲା ଗୋଟେ 3 ବର୍ଷ ହେଲା କେବେ ବି ଆସିନାହିଁ, ସରପଞ୍ଚ ଏଠିକୁ ଦେଖବା ପାଇଁ ବି ଆସିନାହିଁ ପରାଗୁ ହେଲା। ସେଥିପାଇଁ ମେମ୍ବର ତ ଅଛି ଯାହା, ସିଏ ତ ଆରେ ଆସିବ ନାହିଁ, ଯାହାକୁ କୁହ ନାଇଁ ହେଇଯିବ ହେଇଯିବ। ଗୋଟେ ଥର ରମେଶ ମାଝିକୁ ବି ଦେଇଛୁ ତାର ଘରେ ନେଇକିନା କାଗଜ ଦରଖାସ୍ତ ଦେଖିକରି, ହେଲେ ବି ହେଲା ନାହିଁ, ହଁ ହେଇଯିବ କହିଲା ବାକି ଏପର୍ଯ୍ୟନ୍ତ ହେଇନାହିଁ, ଗୋଟେ 3 ବର୍ଷ ହେଇଗଲା। ଆଉ କେତେ ଜଗବ ହେଲେ ଏବେ ତୁମର ଦାବି କ'ଣ ରହିଛି? ଦାବି ଆମର ରାସ୍ତା ଯେତେ ଶୀଘ୍ର ଭଲ ହଉ, ପୁରା ପିଚୁ ନହେଲେ କଂଗ୍ରେସ ରାସ୍ତା ହଉ, ଏଇଟା ଏତିକି ଏକା ଆମର ନିବେଦନ।